11/4/2022ରେ ଯାଜପୁର ଧର୍ମଶାଳା ଧର୍ମଶାଳା ପୋଲିସ ଷ୍ଟେସନରେ ଥାନାକୁ ଗୋଟେ କେସ୍ ମିଳିଛି ରେଜିଷ୍ଟ୍ରେସନ ବଡ଼ ଏକ ହାଉସ୍ ରବରି ସଫଳତା। କେସ୍। ଯାଜପୁର ସେଥିରେ ଜିଲ୍ଲା ଗୋଟେ ଧର୍ମଶାଳା ପୋଲିସ ତାର ସମସ୍ତ ଖଣ୍ଡିଆବନ୍ଦି ଗୋଟେ କର୍ତ୍ତବ୍ୟକୁ ଏରିଆ ଅଛି ସାଧାରଣ ଧର୍ମଶାଳା ପୋଲିସ ଜନତାଙ୍କ ଷ୍ଟେସନରେ, ପାଇଁ ଉତ୍ସର୍ଗ ସେଠି ଗୋଟେ କରିଛନ୍ତି। ଘରୁ କାରଣ ହେଉଛି କିଛି ଆଜକୁ 2ରୁ 3 କଲପ୍ରିଟ୍ ମାସ ହେବ ସେ ଘରେ ଜାରକାର ପଶି ଆଖପାଖ ଅଞ୍ଚଳରେ ଗୋଟିଏ ସେ ଘରେ ଥିବା ଗୋଟେ ପେସାଦାର ବ୍ୟକ୍ତିକୁ ଡକାୟତ ଦଳ ଆସଲ୍ଟ କରି ଲୁଟପାଟ ସେ ଭଳି ଘରୁ କିଛି ସଙ୍ଗୀନ ଗୋଲ୍ଡ ଅପରାଧ ଅର୍ଣ୍ଣାମେଣ୍ଟ କରିଆସୁଥିଲେ। କ୍ୟାସ୍ ଚୋରି କରି ନେଇଯାଇଥିଲେ। ଏନେଇ ଧର୍ମଶାଳା ତାପରେ ଥାନାରେ ଇମିଡ଼ିଏଟଲି ଏନେଇ ଆମର ଜାରକାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ଆଖପାଖରୁ ହେଲା। ଅଭିଯୋଗ ମଧ୍ୟ ଇନଭେଷ୍ଟିଗେସନ୍ ବାରମ୍ବାର ସମୟରେ ହୋଇ ବିଭିନ୍ନ ଆସୁଥିଲା। ତଥ୍ୟକୁ ଆଧାର କରି ଏନେଇ କୌଣସି ଆମେ 5 ସୁରାଗ ଜଣ ମିଳୁନଥିଲା। ଆକ୍ୟୁଜ୍ ପର୍ସନକୁ ଆଣି କିନ୍ତୁ ଗତ ଥାନାରେ ଡିଟେନ୍ 24 କରି ତାରିଖ ତାଙ୍କୁ ଦିନ ଇଣ୍ଟରଭ୍ୟୁ କୌଣସି କଲୁ। ସୂତ୍ରରୁ ତାଙ୍କର ଜାଣିପାରି ଇଣ୍ଟରଭ୍ୟୁ ସମୟରେ ଧର୍ମଶାଳା ଥାନାର ଅଧିକାରୀ ସେମାନେ କନଫେସ୍ ଶ୍ରୀଯୁକ୍ତ କରିଥିଲେ କି ରାକେଶ ତ୍ରିପାଠୀ ସେ ଏଇ କେସ୍ରେ ଓ ଇନଭଲ୍ଭ ଅନ୍ୟ ଅଛନ୍ତି। ପୋଲିସମାନଙ୍କ ଏହା ଛଡ଼ା ସହଯୋଗରେ ଏକ ଟିମ୍ ଧର୍ମଶାଳା ଗଠନ କେସ୍ର କରିଥିଲେ। ଆଉ 2ଟି ଥାନା କେସ୍ ଅଧିକାରୀ ଯେଉଁଟା ଶ୍ରୀଯୁକ୍ତ ପେଣ୍ଡିଂ ରାକେଶ ଅଛି ତ୍ରିପାଠୀ ଇନଭେଷ୍ଟିଗେସନ୍ ଗତ ପାଇଁକି, ବିଳମ୍ବିତ ସେଥିରେ ରାତିରେ ତାଙ୍କର ଟିମ୍ ସମ୍ପୃକ୍ତି ସହ ଥିବା ରେଡ୍ ମଧ୍ୟ କରିଥିଲେ। ସେମାନେ ଏହି କନଫେସ୍ ରେଡ୍ରେ କରିଥିଲେ। 5 ଜଣ ସେଇ ଯୁବକ 2ଟା କେସ୍ ଧରା ଦୁଇ ପଡ଼ିବା ହଜାର ଏକୋଇଶ ସହିତ ମସିହା ଗୋଟେ ଗୋଟିଏ କେସ୍ ମୋଟର ସେପ୍ଟେମ୍ବର ମାସରେ ସାଇକେଲ ହେଇଥିଲା, ଏବଂ ନଗଦ ଯେଉଁଟା ଗୋଟେ ଟଙ୍କା ଓ ରବରି କେସ୍ ସୁନା ଅଛି, ଗହଣା ସହିତ ଏକ ଯେଉଁଟା ବନ୍ଧୁକ ଏନ୍ଏଚ୍ ଜବତ କରିଥିଲେ। 16ର ଆଇଆଇସି ତ୍ରିପାଠୀ ଭାରତ ଏନେଇ ପେଟ୍ରୋଲ ପମ୍ପ ଜିଲ୍ଲାର ଯେଉଁଟା ରଖିଆ ଛକ ଏସଡିପିଓ ପାଖରେ ଅଛି, ଚିନ୍ମୟ ନାୟକ ସେଠି ଏକ ସେମାନେ ପ୍ରେସମିଟ୍ ଗୋଟିଏ କରିଥିଲେ। ଗାଡ଼ିକୁ କାରକୁ ଏଥିରେ ଅଟକାଇ ଜିଲ୍ଲାର କିଛି ମିଡିଆ ଜିନିଷ ବନ୍ଧୁମାନଙ୍କୁ ତଥ୍ୟ ପ୍ରକାଶ ଯାହାକି କରିଥିଲେ ଗୋଲ୍ଡ ଓ ଅର୍ଣ୍ଣାମେଣ୍ଟ, ଧର୍ମଶାଳା କ୍ୟାସ୍ ପୋଲିସର ଆଉ ଏଭଳି ଅଦର ସାହସିକତାକୁ ନେଇ ଆର୍ଟିକଲ ପୁରା ସେ ଲୋକଙ୍କଠାରୁ ସ୍ନାଚ୍ କରି ଓଡ଼ିଶାରେ ନେଇଥିଲେ। ସେ ଚର୍ଚ୍ଚିତ। ରିଲେଟେଡ୍ ଧର୍ମଶାଳା ତେବେ ପୋଲିସ ଷ୍ଟେସନରେ ଏସବୁ ଗୋଟେ ଶ୍ରେୟ କେସ୍ ମଧ୍ୟ ଧର୍ମଶାଳା ରେଜିଷ୍ଟ୍ରେସନ ଥାନା କରାଯାଇଥିଲା। ଅଧିକାରୀ ଆକୁ ଶ୍ରୀଯୁକ୍ତ ଛାଡ଼ି ରାକେଶ ତ୍ରିପାଠୀଙ୍କୁ 2021 ଏସଡିପିଓ ମସିହା ଚିନ୍ମୟ ନାୟକ ଡିସେମ୍ବର 1 ସାହସିକତା ତାରିଖରେ ପାଇଁ ଧନ୍ୟବାଦ ଅର୍ପଣ ଗୋଟିଏ କରିଛନ୍ତି। ଚେନ୍ ଧର୍ମଶାଳାରୁ ସ୍ନାଚିଂ କେସ୍ ପ୍ରକାଶ ହେଇଥିଲା, ଜେନାଙ୍କ ଯେଉଁଟାକି ରିପୋର୍ଟ, ସମସ୍ତ ନାଗପୁର ନ୍ୟୁଜ୍ 24। ସାରୋଇ ରୋଡ଼ରେ ହେଇଥିଲା। ସେଥିରେ ଗୋଟେ ଲେଡି ଠାରୁ ଏଇ ଆକ୍ୟୁଜ୍ଡ ମାନେ ଗୋଟେ ସୁନା ଚେନ୍ ଦିନ ବେଳେ ସ୍ନାଚିଂ କରି ନେଇଥିଲେ। ସେମାନେ ଏଇସବୁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି କନଫେସ୍ କରିଥିଲେ। ଆଉ ଆମର ଇନଭେଷ୍ଟିଗେସନ୍ ସମୟରେ ତାଙ୍କଠାରୁ ବିଭିନ୍ନ ଆର୍ଟିକଲ ମଧ୍ୟ ସିଜର କରାଯାଇଛି, ଯେମିତି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଭିତରେ ଗୋଲ୍ଡ ଚେନ୍ ଅଛି, ଗୋଲ୍ଡ ନେକଲେସ୍ ଅଛି, ଗୋଟେ ପେୟାର ଗୋଲ୍ଡ ଇୟର ରିଙ୍ଗ ଅଛି, ଗୋଟେ ପେୟାର ବ୍ୟାଙ୍ଗେଲ୍ ଅଛି, ଗୋଟେ ଫିଙ୍ଗର ରିଙ୍ଗ ଅଛି, କ୍ୟାସ୍ 20,000 ଅଛି, ଗୋଟେ ଇଣ୍ଡିଗୋ କାର୍। ସେ ଇଣ୍ଡିଗୋ କାର୍ରେ କାର୍କୁ ସେମାନେ ୟୁଟିଲାଇଜ୍ କରୁଥିଲେ କ୍ରାଇମ୍ କରିବା ପାଇଁକି, ଯେହେତୁ ସେମାନେ 4-5 ଜଣ ମିଶିକି ଗୋଟେ ଗ୍ୟାଙ୍ଗ କରିକି ଏଇଟା ଏଇ ଜିନିଷ ଅପରେଟ୍ କରୁଥିଲେ। ମାରିଲା ଏଇଟା। କିଛି ନା ସାର୍, ଘଣ୍ଟାଟେ ବସିବେ ସମସ୍ତେ, ଦିନ ଉଠିବେ। ଉପରୁ ଉପରୁ ଆଉ ଟିକେ। ହଁ ହଁ, ଅର୍ଣ୍ଣାମେଣ୍ଟ ନା। ପଛ କରେ ସାର୍ ହାତୀ ଠିଆ ହେଇଛନ୍ତି, ଏ ଟର୍କି ଯିବା ପଡ଼ିଛନ୍ତି, ହାତୀ ଭଳିଆ ଦେଖାଯାଉଛି।